ହୋଇଛି ସେଇଟାକୁ ଓ ସେଇଟାକୁ କୋଣ ଘର ବୋଲି କୁହାଯିବ ଏ ଘର ଛାଡ଼ି ସମସ୍ତେ ଚାଲିଗଲେ ମୋ ମନକୁ ଦୃଢ଼ କରି ଏ ଘର ପଡ଼ି ରହିଲି ସିନା ହେଲେ ହେଲେ ଏ ଘରକୁ ପଶିଲା ବେଳକୁ ନା ମତେ ଖାଲି ଖା ଖା ଲାଗୁଛି ଏ ଜୁଆଡ଼ ଚାହିଁଲେ ଖାଲି ନିରବତାର ରାଜୁତି ତା ମାନେ ମୁଁ କଣ ହାରିଯିବି ନାଇଁ ମୁଁ ହାରିବିନି ମୁଁ କେବେ ବି ହାରିବିନି ମୁଁ ବି ଦୁନିଆକୁ ଦେଖେଇଦେବି ମତେ ବି ବଞ୍ଚି ଆସେ ବଞ୍ଚିବା ଶିଖିଛି ମୁଁ ବଞ୍ଚିବା ପାଇଁ ଅନେକ ବାଟ ପଡିଛି ଯିଏ ଯୋଉଟା ବାଛି ନେଲା ତମେ ତମେ କିଏ ଶଙ୍କର ବମ୍ଭୋଲେ ପ୍ରଭୁ ମହାଦେବଙ୍କ ଠାରୁ ମୋ କାମ କିନ୍ତୁ ଟିକେ ଅଲଗା ହେଲେ ଏଠି କାହିଁ ଆସ ମୋ ପାଖରେ ତୁମର କାମ କଣ ଶୋଷ ତମକୁ ଦେଖି ସାରିଲା ପରେ ମୋ ଶୋଷ ବଢି ଯାଇଛି ମୁଁ କୋଲ୍ଡ ଡ୍ରେସ୍ ନୁହଁ କି ମିଲନର ଅଟନ୍ ନୁହଁ ତାଠାରୁ ବି ଆହୁରି ମଧୁର ବହୁତ ମଧୁର ଆସ ଆସ ସେ ଦେହର ତାତି କେତେ ଟିକେ ମାପିକି ଦେଖିବା କିନ୍ତୁ ଟିକେ ତାତି ମାପି ସାରିବା ସତରେ ଭିନ୍ନ ନାରୀର ଭିନ୍ନ ସ୍ୱାଦ ଚନ୍ଦ୍ରକାନ୍ତ ମହାନ୍ତି ଦେଖିବୁ ଆ ଗୋଟେ ଆପ୍ଲିକେସନ ଦେଇଥିଲୁ ନାଇଁ ଗୋଟେ ଆପ୍ଲିକେସନରେ ମୋ ରୋଡ୍ ବିଲ୍ କିନ୍ତୁ ବନ୍ଦ କରି କିନ୍ତୁ ଏବେ ଦେଖ ତୋ ବିଲ୍ କେମିତି ମୁଁ ପାସ୍ କଲି ବମ୍ଭୋଲେ ଇଷ୍ଟର୍ଣ୍ଣ।